ଆଜି କୁଆଡ଼େ ଗଲେ ଏ ଜଙ୍ଗଲର ସବୁ ପଶୁ ପକ୍ଷୀ? କାହିଁ କେହି ତ ଦେଖାଯାଉନାହାନ୍ତି। ଆଜି କ'ଣ ମୁଁ ଭୋକିଲା ରହିବି? ନା, ଏମିତି ହେଇପାରେ ନା। ଜଙ୍ଗଲରେ ଥାଇ ବାଘ ପୁଣି ଭୋକରେ ରହିବ? ଓଃ, କି ଭୋକ! ଆଉ ରହି ହବନି। ହଉ ଦେଖେ, କାଳେ ଶିକାରଟା ମିଳିଯିବ। ଓହୋ, ଏବେ ଯା ହଉ ଶିକାରଟା ମିଳିଗଲା। ପ୍ରାଣଟା ମୋର ରହିଯିବ। ଏ କ'ଣ? ମତେ ଲାଗୁଛି ଏ ବାଘ ମତେ ଆଉ ଛାଡ଼ିବନି। ମୋ ଛୁଆ ପାଖକୁ ମତେ ଆଉ ଯିବାକୁ ଦେବନି। ମୁଁ କ'ଣ କରିବି? ହେ ଭଗବାନ, ମୋ ପିଲାକୁ ରକ୍ଷା କର। ଏ ଗାଈଟା କ'ଣ ନ ପଳାଇ ମତେ ଧରା ଦେଇଦେଲା? ବାଘ ଭାଇ, ମତେ ତୁମେ ଶିକାର କରିବ ଯେ, ହେଲେ ମୋର ଗୋଟେ କଥା ରଖିବ। କଥା ରଖିବି? କହ, କି କଥା? ବାଘ ଭାଇ, ମୋ ନା ବଉଳା। ମୋର ଏବେ ଏବେ ଛୋଟ ଛୁଆଟେ ଜନ୍ମ ହେଇଛି, ଯାହାକୁ ମୁଁ ଘରେ ଛାଡ଼ି ସକାଳୁ ଜଙ୍ଗଲକୁ ଆସିଥିଲି। ଛୁଆଟାର ମୋର ତଣ୍ଟି ଶୁଖିଯିବନି। ଡହଳ ବିକଳ ହୋଇ କ୍ଷୀର ଟିକେ ପିଇବ ବୋଲି ମୁଁ ଫେରିବା ପଟକୁ ଚାହିଁ ବସିଥିବ। ମୋତେ ଯଦି ଏଇଠି ଏବେ ତୁମେ ତୁମର ଶିକାର କରିନିଅ, ମୋ ଛୋଟ ଛୁଆଟାର କ୍ଷୀର ଟିକକ ପାଇଁ ତା ଜୀବନ ଛାଡ଼ିଯିବ, ଯୋଉଟା କୌଣସି ମା କେବେ ସହିପାରିବନି। ତୁମର କ'ଣ ମୋ ଛୋଟ ଛୁଆଟା ପାଇଁ ଟିକେ ଦୟା ଆସୁନି ବାଘ ଭାଇ? ହେଲେ ମୁଁ କ'ଣ କରିବି? ମୁଁ କ'ଣ ଆଜି ଉପାସରେ ମରିବି? ନା ନା, ତୁମେ କାହିଁକି ଉପାସରେ ମରିବ ବାଘ ଭାଇ? ମୁଁ କଥା ଦେଉଛି, ଏ ବଉଳା କଥା ଦଉଛି। ମୋ ଛୋଟ ଛୁଆ ପେଟ ଭରି କ୍ଷୀର ପିଇ ସାରିଲା ପରେ ମୁଁ ତାକୁ ମନ ଭରି ଟିକେ ଗେହ୍ଲା କରି ପୁଣି ଜଙ୍ଗଲକୁ ତୁମ ଶିକାର ହେବା ପାଇଁ ପଳେଇ ଆସିବି ବାଘ ଭାଇ। ତୁ ମିଛ କହୁନୁ ତ? ମତେ ଠକି ଦବୁନି ତ? ତୁ ସତ୍ୟ କର, ତୋ ଛୁଆକୁ କ୍ଷୀର ପିଆଇ ମୋ ପାଖକୁ ଫେରି ଆସିବୁ ତ? ମୁଁ ବଉଳା ଗାଈ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମୁଁ ମୋ ଛୁଆକୁ କ୍ଷୀର ପିଆଇ ତାକୁ ମନ ଭରି ଗେହ୍ଲା କରି ପୁଣି ତୁମ ପାଖକୁ ଫେରି ଆସିବି ବାଘ ଭାଇ। ହଉ, ଠିକ ଅଛି, ଯା, ତୋ ଅପେକ୍ଷାରେ ମୁଁ ରହିଲି। ହଁ, ମନେ ରଖ, ଭୋକରେ ମୋ ପେଟ କ'ଣ ହେଇଯାଉଛି। ମୁଁ ବହୁତ ଭୋକିଲା ଅଛି। ତୁ ଶୀଘ୍ର ଆସିବୁ, ଡେରି କରିବୁନି ତ? ନା ବାଘ ଭାଇ, ଶୀଘ୍ର ଫେରି ଆସିବି। ମା, ତୁ କ'ଣ ମୋ କଥା ଭୁଲି ଯାଇଥିଲୁ? ଏତେ ଡେରି କାହିଁକି କଲୁ? ମା, ଜାଣିଛୁ ମୁଁ କେତେ କାନ୍ଦିଛି। ମୋ ତଣ୍ଟି ଶୁଖି ଯାଇଥିଲା ମା। ମୋତେ ବହୁତ ଭୋକ ହେଉଥିଲା, ଆଉ କଷ୍ଟ ବି ଲାଗୁଥିଲା। ମା, ତୁ କାହିଁ କାନ୍ଦୁଛୁ ମା? କ'ଣ ହେଇଛି? ଆଉ ଧନ, ମୋତେ ଖୋଜିବୁନି। ବହୁତ କଷ୍ଟରେ ବାଘ ହାବୁଡ଼ରୁ ଖସି ଆସି ତତେ ଦେଖିପାରିଲି। ଆଉ ତୋ ମା ପାଇଁ କାନ୍ଦିବୁନି ମୋ ଧନ। ତୁ ଘରେ ଥା, ମାଲିକ ଯାହା ଖାଇବାକୁ ଦେବେ ତାକୁ ଖୁସିରେ ଖାଇକି ରହିବୁ। ମୋତେ ଆଉ ମନେ ପକେଇବୁନି ବାପା। ମୁଁ ବାଘ ମାମୁଁକୁ କଥା ଦେଇଛି, ତାଙ୍କ ପାଖରେ ସତ୍ୟ କରିଛି। ମୁଁ ଏବେ ଫେରିଯିବି ବାଘ ମାମୁଁ ପାଖକୁ। ରହ ମା, ରହ, ମୋତେ ଛାଡ଼ି ଯା ନା ମା। ମୁଁ କେମିତି ତୋ ବିନା ବଞ୍ଚି ପାରିବି? ତୁ ଥରେ ଭାବିଛୁ ମୁଁ କେତେ ଟିକି ପିଲା? ମା, ମୋତେ ବି ନେଇଯା, ତୋ ସାଥିରେ ନେଇଯା ମା। ଯଦି ତୁ ସତ୍ୟ କରିଛୁ ବାଘ ମାମୁଁ ପାଖରେ, ତାହେଲେ ବାଘ ମାମୁଁ ମୋତେ ବି ତୋ ସାଥିରେ ଶିକାର କରିଦିଅନ୍ତୁ। ତାଙ୍କ ପେଟ ପୁରିଯିବ, ସେ ଆହୁରି ଖୁସି ହେଇଯିବେ। ଆରେ, ଏ ବଉଳା କ'ଣ ସତରେ ପଳେଇ ଆସିଲା? ପୁଣି ତ
ଛୋଟ ଛୁଆଟାକୁ ବି ସାଙ୍ଗରେ ନେଇ ଆସିଛି। କଣ ଇଏ ବଉଳା ପାଗେଳି ହୋଇଗଲାଣି ନା କଣ? ବାଘ ଭାଇ ମୁଁ ଆସିଗଲି ଦେଖ। ମୁଁ ମୋ କଥା ରଖିଲି ବାଘ ଭାଇ। ଏଥର ତୁମେ ମତେ ତୁମର ଶିକାର କରିନିଅ, ମୁଁ ଟିକେ ବି ବାଧା ଦେବିନି। ନା ନା ବାଘ ମାମୁଁ, ନା ତୁମେ ଏମିତି କରିପାରିବନି। ନା ନା, ଯଦି ତୁମେ ତୁମର ଭୋକିଲା ପେଟରେ ଅଛ ତାହେଲେ ତାହେଲେ ମୋତେ ହିଁ ପ୍ରଥମେ ଶିକାର କର, କାହିଁକି ନା ମୁଁ ମୋ ମାମାକୁ ଛାଡ଼ି ଟିକେ ବି ରହିପାରିବିନି। ପ୍ଲିଜ ବାଘ ମାମୁଁ, ମୋତେ ତୁମର ଶିକାର କରି ତୁମର ଭୋକ ମେଣ୍ଟାଅ, ଆଉ ମୋ ମାମାକୁ ଛାଡ଼ି ଦିଅ ପ୍ଲିଜ। ନା ନା ବାଘ ଭାଇ, ସେ ଛୋଟ ଛୁଆ, ତା ମନକୁ ଯାହା ଆସୁଛି ସେ କହିଯାଉଛି। ମୋ ଛୁଆକୁ ଛାଡ଼ି ଦିଅ ବାଘ ଭାଇ। ଆମେ ଆମ ମା ପିଲାଙ୍କ ଭିତରୁ ପ୍ରଥମେ ମୋତେ ଶିକାର କରିନିଅ। ଦେଖ ବାଘ ଭାଇ, ମୁଁ ତମ କଥା ରଖିଛି, ତୁମେ କାହିଁକି ଡେରି କରୁଛ? ହଁ, ପ୍ରକୃତରେ ବଉଳା, ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି। ତୁ ସତ୍ୟ କରିଥିଲୁ, କଥା ବି ରଖିଲୁ। ଏଥିପାଇଁ ମୁଁ ତୁମ ଉପରେ ବହୁତ ଖୁସି। ଯା ବଉଳା, ତୁ ଛୁଆକୁ ନେଇ ଶୀଘ୍ର ଏଠୁ ଘରକୁ ପଳା, ନଚେତ୍ ଆଉ କାହା ହାବୁଡ଼ରେ ପଡ଼ିଯିବ। ଧନ୍ୟବାଦ ବାଘ ମାମୁଁ, ତମେ ଆମ ମାମାକୁ ମୋତେ ଛାଡ଼ିଦେଲ। ହଁ ହଁ ବାଘ ଭାଇ, ମୋ ତରଫରୁ ବି ବହୁତ ଧନ୍ୟବାଦ, ତମେ ଆମକୁ ଛାଡ଼ିଦେଲ।